କଟାମୁଣ୍ଡ ଧରି ଥାନାକୁ ଆସିଛି ସ୍ୱାମୀ। ଆପଣ ଫିଲ୍ମରେ ଦେଖିଥିବେ ଫିଲ୍ମର ଆନିମଲ, ଏ ହେଉଛି ରିଅଲ ଆନିମଲ। ଏତେ ନୃଶଂସ, ଏତେ ରାକ୍ଷସ ଏ ମଣିଷ, ଆପଣ ବିଶ୍ୱାସ କରିପାରିବେନି। ନିଜ ସ୍ତ୍ରୀର କଟା ମୁଣ୍ଡ ଧରି ଏବେ ଥାନାରେ ପହଞ୍ଚିଛି। ଗୋଟିଏ ଜରି ଅଖା ଭିତରେ କଟା ମୁଣ୍ଡ ରହିଛି, ରକ୍ତ ବହି ଯାଉଛି, ପାଖରେ ଟାଙ୍ଗିଆ ଥୁଆ ହୋଇଛି। ଯେ ଦୃଶ୍ୟକୁ ଆପଣଙ୍କୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରି ଦେଖାଉଛୁ, ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି। ରାସ୍ତାରେ ଏଭଳି ଭାବେ କଟା ମୁଣ୍ଡକୁ ଜରି ଅଖା ଭିତରେ ପୁରାଇ ରାସ୍ତାରେ ଚାଲି ଚାଲି ଆସୁଥିଲା। ରାସ୍ତା ସାରା ଟୋପା ଟୋପା ରକ୍ତର ଛିଟା ପଡ଼ିଛି, ଆଉ ସ୍ତ୍ରୀର ମୁଣ୍ଡ ବିହୀନ ଶରୀର ଦାଣ୍ଡ ଆଗରେ ସେମିତି ପଡ଼ିଛି। ଏ ଦୃଶ୍ୟକୁ ଦେଖି ପୁରା ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଛନ୍ତି। ଏ ମଣିଷଟି ଏମିତି କାହିଁକି ରାକ୍ଷସ ପାଲଟିଗଲା? ତ ଶୁଣନ୍ତୁ କ'ଣ କହୁଛି ଏ ମଣିଷ। ପୁଅ ଝିଅକୁ ଟିକେ ନେଇକି ବେଶୀ ସ୍ନେହ କରେ ତ, ପୁଅ ଝିଅ ସ୍ନେହକୁ ନେଇକି ଟିକେ ଭୁଲ କରିଦେଲେ। ତା କରୁଛନ୍ତି। ଏ, କହିଛି ଆମର ବଡ଼ ମା ହେରିକାକୁ ଟିକେ ଦେଖା କଲେ ଦେଖିବା। ହଁ ଆଜ୍ଞା, ମୁଁ ଟିକେ ସ୍ତ୍ରୀ ପିଲାକୁ ଭଲ ପାଏ, ଆଉ ସ୍ତ୍ରୀକୁ ଭଲ ପାଉନଥିଲି। ଏଭଳି କିଛି କଥା କହି ନିଜ ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ପହଞ୍ଚିଛି ଏହି ସ୍ୱାମୀ। ଏ ବିଭତ୍ସ ଘଟଣା ଘଟିଛି ନୟାଗଡ଼ର ବାଣୀଗୋଛା ଅଞ୍ଚଳରେ। ଚାଞ୍ଚଲ୍ୟ ଖେଳାଇ ଦେଇଛି ଏ ଘଟଣା। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏ ବ୍ୟକ୍ତି ଜଣକ କେତେବେଳେ କ'ଣ କହୁଛନ୍ତି, ଆଉ ଏବେ କହୁଛନ୍ତି କୁଆଡ଼େ ସ୍ତ୍ରୀର ପରକୀୟା ପ୍ରୀତି ସନ୍ଦେହ କରି ସ୍ୱାମୀ ଏଭଳି ସ୍ତ୍ରୀର ମୁଣ୍ଡ ଅଲଗା କରିଦେଇଛି, ଆଉ ଥାନାରେ ସ୍ତ୍ରୀର ମୁଣ୍ଡ ଆଣି ଏଭଳି ଆତ୍ମସମର୍ପଣ କରିଛି ସ୍ୱାମୀ। ରାତିରେ ତୁମ ପୁଅ ଝିଅ ତିନିଟା ଯାକ ମାରିଦେଇକି କହିଲା ବେଳକୁ, ପୁଅ ଝିଅ ତିନିଟା ଯାକ ମାରିଦେଇକି କହିଲା ପରେ ମୁଁ ଆଜ୍ଞା ଭୟଭୀତ ହେଇଗଲି। କହିଲି, ମୋତେ ତ ମାରିବା ପାଇଁ ପ୍ରସ୍ତୁତ କଲୁ, ହେଲେ ମୋତେ ମାରିପାରିଲୁନି, ହେଲେ ସକାଳେ ରାତିରେ ପୁଅ ଝିଅକୁ ମାରିଦେବି ବୋଲି ଯେତେବେଳେ କହିଛି ଆଜ୍ଞା, ମୁଁ ପୁଅ ଝିଅ ଇଏକୁ ଭୟ। ବିଡାପାଜୁ ଗାଁରୁ ଅର୍ଜୁନ ବାଘ ତାଙ୍କ ସ୍ତ୍ରୀର କଟା ମୁଣ୍ଡକୁ ବ୍ୟାଗରେ ଥାନାକୁ ଆଣି ସରେଣ୍ଡର କରିଛି। ତେବେ ଘଟଣାରୁ ଯାହା ଜଣାପଡ଼ିଛି, ଆଗରୁ ଏମିତି ମଧ୍ୟ ତାଙ୍କ ସ୍ତ୍ରୀ କୁଆଡ଼େ ପରକୀୟା ପ୍ରୀତିରେ ସାମିଲ ଥିଲେ ଏବଂ ସ୍ତ୍ରୀକୁ ଏଭଳି କିଛି ନ କରିବାକୁ ଚେତାବନୀ ଦେଇଥିଲା ସ୍ୱାମୀ। କିନ୍ତୁ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ କଥା ମାନି ନଥିଲେ, ଆଉ ସ୍ୱାମୀ କୁଆଡ଼େ ସହିପାରିନଥିଲା, ଆଉ ଶେଷରେ ନିଜ କଟୁରୀରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା ସ୍ୱାମୀ। ଆଉ ସେଇ ମୁଣ୍ଡକୁ ଜରି ଅଖାରେ ଧରି ଥାନାରେ ପହଞ୍ଚିଛି। 3 କିଲୋମିଟର ପର୍ଯ୍ୟନ୍ତ ସେଇ ଜରି ଅଖାକୁ ଚାଲି ଚାଲି ଆସିଛି ଥାନାକୁ ସ୍ୱାମୀ, ଆଉ ଆତ୍ମସମର୍ପଣ କରିଛି। ରାସ୍ତା ସାରା ଟୋପା ଟୋପା ହେଇ ରକ୍ତର ଛିଟା ପଡ଼ିଛି। ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ ଡରୁଛି, ଆଉ ସମସ୍ତେ କହୁଛନ୍ତି ଏତେ ନରରାକ୍ଷସ ଆଉ ପଶୁ କେମିତି ପାଲଟିଗଲା ଏଇ ସ୍ୱାମୀ? ନୟାଗଡ଼ରୁ ରବି ଦାସଙ୍କ ସହିତ ଦଶପଲ୍ଲାରୁ ମନୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।